ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଅଖଣ୍ଡ ଦୀପ ଆପଣ ଦେଖିପାରୁଥିବେ ଜଗନ୍ନାଥ ଅଛନ୍ତି ଏବଂ ତାଙ୍କ ପାଇଁ ଅଖଣ୍ଡ ଦୀପ ଜଳା ଆରମ୍ଭ ହୋଇସାରିଛି ତିନି ଦିନ ପୂର୍ବେ ଆରମ୍ଭ ହୋଇଥିଲା ଇଏ କଣ୍ଟିନ୍ୟୁ କରିବ ତାଙ୍କ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ଏବଂ ରାଷ୍ଟ୍ରପତି ଯେବେ ଥିବେ ସେ ପର୍ଯ୍ୟନ୍ତ ଆଜୀବନ ବର୍ତ୍ତମାନ ଇଏ ଚାଲିଲା ଇଏ ଗୋଟେ ବହୁତ ବଡ଼ ପ୍ରୟାସ ଆପଣ ଦେଖିପାରୁଥିବେ ଜଗନ୍ନାଥଙ୍କୁ ସାକ୍ଷୀ ରଖିକି ବର୍ତ୍ତମାନ ଏଇଠି ଅଖଣ୍ଡ ଦୀପ ଜଳାଯାଉଛି ଏବଂ ଏ ଦୀପ କେବେ ବି ଲିଭିବ ନାହିଁ ଏବଂ ଏ ଦୀପ ହିଁ କହିବ ଯେ ପ୍ରକୃତରେ ତାଙ୍କର ଉନ୍ନତି ପ୍ରଗତିର ସାଥୀ ହେଇକି ରହିବ କ'ଣ କହିବେ ଆଜ୍ଞା ଦୀପର ମହତ୍ତ୍ୱ ବିଷୟରେ କୁହନ୍ତୁ ଟିକେ ଜୟ ଜଗନ୍ନାଥ ଇଏ ଯେଉଁ ଅଖଣ୍ଡ ଦୀପ ଇଏ ଆମର ଜଗନ୍ନାଥଙ୍କର ଜ୍ୟୋତି ସେଠି ଜଗନ୍ନାଥଙ୍କ ମନ୍ଦିରରେ ଆସିଛି ଆସିକି ଭୁବନେଶ୍ୱରରେ ଇଏ ପ୍ରଦକ୍ଷିଣ କଲା ତିନି ଦିନ ପ୍ରଦକ୍ଷିଣ କଲା ପରେ ଆମର ଆର୍ସିଏମ୍ ଜଗନ୍ନାଥ ମନ୍ଦିର ଭୁବନେଶ୍ୱର ସେଠାରେ ଏ ସ୍ଥାପନା ହୋଇକରି ରହିବ ବିଶ୍ୱ ଜନକଲ୍ୟାଣ ପାଇଁ ସେଇଟା ଜଳିବ କେତେ ଦିନ ହେଲା ଜଳୁଛି ଏଇ ହେଲାଣି ତିନି ଦିନ ହେଲା ଆସିଛି ଏ ବର୍ତ୍ତମାନ ଆସି ଭୁବନେଶ୍ୱର ପ୍ରଦକ୍ଷିଣା କରୁଛି ବିଶ୍ୱ ଜନକଲ୍ୟାଣ ପାଇଁ ଏଇଟା ଚାଲିଛି ସମାଜର କଲ୍ୟାଣ ପାଇଁ ଏଇଟା ଘିଅ ଦାନ କରୁଛନ୍ତି ହଁ ଯିଏ ଲୋକ ଘିଅ ଦାନ କରୁଛନ୍ତି ଆଉ ଯିଏ ଚାହିଁବେ ଆସିକରି ବି ଦାନ କରିପାରିବେ ସେଟା ଅଖଣ୍ଡ ନିଶ୍ଚିତ ଇଏ ଗୋଟେ ବହୁତ ବଡ଼ ଉଦାହରଣ ଏବଂ ତାଙ୍କର ଯେଉଁ ପ୍ରାର୍ଥନା ସେ ପ୍ରାର୍ଥନା ଜଗତ ଠାକୁର ଜଗନ୍ନାଥ ମଧ୍ୟ ଶୁଣିଛନ୍ତି କ'ଣ କହିବେ ଆଜ୍ଞା ଦୀପ ଲିଭିବ ନାହିଁ ହେରା ପଞ୍ଚମୀ ଦିନ ଏଇ ଅଖଣ୍ଡ ଦୀପ ଭୁବନେଶ୍ୱରକୁ ଆସିଛି ଆଧ୍ୟାତ୍ମିକ ଜାଗରଣ ମଞ୍ଚ ତରଫରୁ ଏହି ଦୀପ ସାରା ଭୁବନେଶ୍ୱରରେ ବୁଲୁଅଛି ଆଜି ସ୍ପେଶାଲ ଭାବରେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଏହି ଦୀପ ଆମେ ଜାଣିଛୁ ହେଇଛି ତାଙ୍କର ଉନ୍ନତି ପାଇଁ ଏବଂ ସେ ତାଙ୍କ ସ୍ୱାଗତ ପାଇଁ ଏହି ଦୀପ ପ୍ରଜ୍ୱଳନ ଏଇଠି କରାଯାଇଛି ସାରା ଭୁବନେଶ୍ୱର ଏହି ଦୀପ ବୁଲୁଅଛି ଜଗନ୍ନାଥଙ୍କର ପ୍ରତୀକ ହିସାବରେ ଜନସାଧାରଣଙ୍କ ମଧ୍ୟରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଉଥିବାର ଏହାର ଲକ୍ଷ୍ୟ ରହିଛି ନିଶ୍ଚିତ ଭାବେ ଆମ ମାଟିର ଝିଅ ପାଇଁ ଏତିକି ସପୋର୍ଟ ଏବଂ ଆପଣ ଦେଖିପାରୁଥିବେ ଜଗନ୍ନାଥଙ୍କୁ ସାକ୍ଷୀ ରଖିକି ଇଏ ପୁରା ଅଖଣ୍ଡ ଦୀପ ଜଳିବା ଆରମ୍ଭ ହେଲା ତା ଅର୍ଥ ଦ୍ରୌପଦୀ ମୁର୍ମୁ କେବେ ହାରିବେ ନାହିଁ କିମ୍ବା କେଉଁଠି ଝୁଣ୍ଟିବେ ମଧ୍ୟ ନାହିଁ ଏବଂ ତାଙ୍କର ଉନ୍ନତି ପ୍ରଗତି କଣ୍ଟିନ୍ୟୁ ଏମିତି ହିଁ ଥିବ ଭୁବନେଶ୍ୱର କ୍ୟାମେରା ପର୍ସନ୍ ଦୟାଙ୍କ ସହ ଦିତିକୃଷ୍ଣ ପହି ନ୍ୟୁଜ୍ 7 ସାଲିଆ ସାହିରୁ ସାନ୍ତାଳୀ ମାଆମାନେ ଆସିଛନ୍ତି ସମସ୍ତେ ଏଇଠି ପାରମ୍ପରିକ ନୃତ୍ୟ ପରିବେଷଣ କରୁଥିଲେ ଏବଂ ଆପଣ ଦେଖିପାରୁଥିବେ ଆଜି ସେମାନେ ଏତେ ଆନନ୍ଦିତ ଅଛନ୍ତି କାରଣ ତାଙ୍କରି ଜାତିର ଝିଅଟେ ଆଜି ଭାରତର ଗର୍ବ ଗୌରବ ରକ୍ଷା କରିପାରିଛି କ'ଣ କହିବେ ଆଜ୍ଞା ଆମର ଆମର ଆଦିବାସୀ ଆମର ସାନ୍ତାଳୀ ଝିଅକୁ ଆମର ରାଷ୍ଟ୍ରପତି ହେଉଛି ଆମେ ବହୁତ ଖୁସି ସେଥିପାଇଁ ଆମେ ଖୁସିରେ ନାଚିକି ସ୍ୱାଗତମ କରୁଛନ୍ତି ଅନେକ ଆଡ଼େ ଆପଣ ନାଚିଥିବେ କିନ୍ତୁ ଆଜି ନାଚର କ'ଣ ଆମର ବହୁତ ଖୁସିରେ ଆମେ ଆସିଛୁ ଆମର ରାଷ୍ଟ୍ରପତି ଆମର ଆଦିବାସୀ ଆମର ଦ୍ରୌପଦୀ ମୁର୍ମୁ ଆମର ଆଦିବାସୀ ଲୋକ ଆମ ରାଷ୍ଟ୍ରପତି ହେଉଛି ବୋଲି ଆମେ ବହୁତ ଖୁସିରେ ନାଚୁଛନ୍ତି ଆପଣ କେବେ ଭାବିଥିଲେ ଏମିତି ଆମେ ତ ଭାବିଥିଲୁ ମାନେ ଏମିତି ଭାବିନଥିଲୁ ଯେ ଆମର ଆମର ରାଷ୍ଟ୍ର ସେ ଆଦିବାସୀ ରାଷ୍ଟ୍ରପତି ହେବ ବୋଲି ତାପରେ ଏବେ ଆମେ ବହୁତ ଖୁସି ସେଇଥିପାଇଁ ଆମେ ସ୍ୱାଗତମ କରୁଛୁ ତାକୁ ଆଉ ବହୁତ ଖୁସିରେ ବି ନାଚୁଛୁ ବହୁତ ଖୁସି ଲାଗୁଛି ବି ସମସ୍ତେ ଆସିଛନ୍ତି ତାଙ୍କୁ ଆମେ ବି ଅପେକ୍ଷା କରୁଛୁ ତାଙ୍କୁ କ'ଣ ଆଶୀର୍ବାଦ ଦେବେ ବହୁତ ବହୁତ ଧନ୍ୟବାଦ ଦେବେ ଆଉ କ'ଣ ସେତିକି ଆଉ ଖୁସି ଲାଗୁଛି ଖୁସିରେ ସେତିକି ଦେବୁ ଆଉ ଆଉ ଆମେ ତ କେବେ ବି ଜାଣିନଥିଲୁ ଆମ ଜାତିରେ ଏମିତି ଗୋଟେ ରାଷ୍ଟ୍ରପତି ହେଇଯିବେ କି ମନ୍ତ୍ରୀ ହେଇଯିବେ ଏମିତି ଜାଣିନଥିଲୁ ଆଜି ଜାଣିଲୁ ଯେ ନା ରାଷ୍ଟ୍ରପତି ହେଇଛନ୍ତି ବହୁତ ଗର୍ବ ଲାଗୁଛି ଆଜ୍ଞା ସେଇଥିପାଇଁ ବହୁତ ଖୁସି ଲାଗୁଛି ଆନନ୍ଦ ବି ଲାଗୁଛି କେବେ ଦ୍ରୌପଦୀ ମୁର୍ମୁ ଏମିତି ପାରମ୍ପରିକ ଡ୍ରେସ୍ ପିନ୍ଧିକି ସେ ନୃତ୍ୟ ପାରମ୍ପରିକ ଡ୍ରେସ୍ ସେ ତ ଆମ କାଷ୍ଟ ନା କାହିଁକି ନା ସବୁ ଆମର ପରମ୍ପରା ସବୁ ସେ ନାଚନ୍ତି ଗାଆନ୍ତି ଆମ ସହିତ ସବୁ କିଛି କରନ୍ତି ଆଚ୍ଛା ଯେବେ ରାଷ୍ଟ୍ରପତି ହେଇସାରିଲା ପରେ କେବେ ଆସିବେ ଏମିତି ଆପଣ ନଚେଇବେ ଟିକେ ତାଙ୍କୁ ଏକାଠି ହଁ ହଁ ଆମେ ନଚେଇବୁ ନା ଆସିଲେ ଆମେ ନଚେଇବୁ ତାକୁ ଗୀତ ବି ଗାଇବ ସିଏ ଆସିଲେ ଆମ ସାଙ୍ଗରେ ନାଚିଲେ ସିଏ ଗୀତ ବି ଗାଇବ ଆମ ସାନ୍ତାଳରେ
ଆସୁଥିଲେ ତ ସାଲିଆ ସାହିରୁ ଆମର ସମସ୍ତେ ଆସିଛନ୍ତି ସାନ୍ତାଳୀ ମାଆମାନେ ଭଉଣୀମାନେ ଏବଂ ସମସ୍ତେ ଏଠି ପାରମ୍ପରିକ ନୃତ୍ୟ ପରିବେଷଣ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାକର ଗୀତିକୃଷ୍ଣ ପରି ଉତ୍ସବ।